हाय फ्रेंड्स। आज आम जाऊँ चांसेलर पुणी थे। चलते देखिए कौन कौन हो। पाखे आसी मेनू ଏବେ କ'ଣ କ'ଣ ଆମେ ଅର୍ଡ଼ର କରିବୁ। ଯେହେତୁ ଆଜି ବୁଧବାର ଥିଲା, ଆଜି ରେଷ୍ଟୁରାଣ୍ଟ ଭିତରେ ବହୁତ ଭିଡ଼ ଥିଲା। ଆମ ଷ୍ଟାର୍ଟରରେ ଥିଲା କ୍ରିସ୍ପି ଚିଲି ବେବି କର୍ନ, ଚିକେନ୍ ଲଲିପପ୍ ଥିଲା। ଷ୍ଟାର୍ଟର ଦୁଇଟାକୁ ଆମେ ବହୁତ ଏନ୍ଜୟ କରିଥିଲୁ ସମସ୍ତେ। ଆଉ ମେନ୍ କୋର୍ସର ଅର୍ଡ଼ର କରିଥିବା ଆମ ଆଇଟମ୍ ସବୁ ଆସିଯାଇଥିଲା ଦେଖିପାରୁଥିବେ। आगे तोड़ लाओ चांदनी से नूर के। ଖାଇବା ଆମର ସରିଯାଇଥିଲା। ମୋ ଥାଳି ତ ପୁରା ସଫା ହେଇଯାଇଥିଲା। ଖାଇସାରିକି ପେମେଣ୍ଟ କରିସାରିଲା ପରେ ଆମେ ଯାଇଥିଲୁ କୁଇନ୍ସ କଲେକ୍ସନ୍। ଆଉ ସେଠି ଗୋଟେ ଶାଢ଼ୀ ବି କିଣିଥିଲୁ। ତାପରେ ଟ୍ରେଣ୍ଡସ୍ ଯାଇଥିଲୁ। ତାପରେ ଆମେ ସ୍ପାଇସ୍ ଅପ୍ ପିଇଥିଲୁ। ସ୍ପାଇସ୍ ଅପ୍ ପିଇ ସାରିଲା ପରେ ବର୍ଷା ହେଉଥିଲା ସେ ସମୟରେ, ତ ଆମେ ଟିକେ ନ୍ୟାଚୁରାଲ୍ ଭିୟୁକୁ ଏନ୍ଜୟ ବି କରିଥିଲୁ। ତାପରେ ସବୁ ସରିଲା ପରେ ଆମେ ଆମ ହଷ୍ଟେଲ ଫେରିଥିଲୁ। ଥ୍ୟାଙ୍କ ୟୁ ଫର୍ ୱାଚିଂ। ବାଏ ବାଏ, ଟେକ୍ କେୟାର।